ହୋଇଗଲାଣି ପାକିସ୍ତାନ। ବଞ୍ଚିବା ପାଇଁ ପରମାଣୁ ବିକ୍ରିକୁ କରିବ ଶେଷ ଅସ୍ତ୍ର। ବୈଦେଶିକ ମୁଦ୍ରା ଭଣ୍ଡାରରେ ପାକିସ୍ତାନର 25,000 କୋଟି ଟଙ୍କା ପଡ଼ିଛି। ଦେବାଳିଆ ପାକିସ୍ତାନ ଏବେ ଚିନ୍ତାରେ। ପାକିସ୍ତାନର ସ୍ଥିତି କିଛି ଭଲ ନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଅର୍ଥନୈତିକ ଭାବରେ ନୁହେଁ, ବରଂ ରାଜନୈତିକ ଓ ନୈତିକ ଭାବରେ ମଧ୍ୟ ଦେବାଳିଆ ହୋଇପଡ଼ିଛି ପାକିସ୍ତାନ। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲର ଦର ରେକର୍ଡ ସ୍ତରରେ ପହଞ୍ଚିଛି। ପାକିସ୍ତାନ ସରକାର ପେଟ୍ରୋଲରେ ପ୍ରତି ଲିଟର 22 ଟଙ୍କା ଓ ଡିଜେଲରେ 17 ଟଙ୍କା ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ମୂଲ୍ୟ ବୃଦ୍ଧି ପରେ ପାକିସ୍ତାନରେ ପେଟ୍ରୋଲ ଲିଟର 272 ଟଙ୍କା ଓ ଡିଜେଲର ମୂଲ୍ୟ 280 ଟଙ୍କାରେ ପହଞ୍ଚିଛି। ଗତ ଏକ ମାସ ଭିତରେ ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 58 ଟଙ୍କା ଓ ଡିଜେଲ ମୂଲ୍ୟ 53 ଟଙ୍କା ବଢ଼ିଛି। ଏହାଦ୍ୱାରା ପାକିସ୍ତାନରେ ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଶାନ୍ତି ଏବଂ ସମୃଦ୍ଧିର ସ୍ୱପ୍ନ ଦେଖୁଥିବା ପାକିସ୍ତାନ ସ୍ୱାଧୀନତାର 76 ବର୍ଷରେ ପହଞ୍ଚିବା ପରେ ଏବେ ସଂଘର୍ଷ କରୁଛି। ଏହାର ବୈଦେଶିକ ମୁଦ୍ରା ଭଣ୍ଡାରରେ 300 କୋଟି ଡଲାର ବା 25,000 କୋଟି ଟଙ୍କା ପଡ଼ିଛି, ଯାହା ମାଧ୍ୟମରେ ଏହା ମାତ୍ର 3 ସପ୍ତାହର ଆମଦାନୀ ଖର୍ଚ୍ଚ ତୁଲାଇପାରିବ। ଏସବୁ ମଧ୍ୟରେ ଆଶଙ୍କା କରାଯାଉଛି ଦେବାଳିଆ ପାକ୍ ବଞ୍ଚିବା ପାଇଁ ପରମାଣୁ ବିକ୍ରିକୁ ଶେଷ ଅସ୍ତ୍ର କରିପାରେ, ଯାହା ବର୍ତ୍ତମାନର ଚିନ୍ତାର କାରଣ ପାଲଟିଛି। 2022ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ ଯେ ପାକିସ୍ତାନ ବିଶ୍ୱର ସବୁଠାରୁ ଭୟଙ୍କର ରାଷ୍ଟ୍ର କାରଣ ରହିଛି। ଦେବାଳିଆ ହେବାକୁ ଥିବା ପାକିସ୍ତାନଠାରୁ ବିଶ୍ୱକୁ ଏହା ହେଉଛି ସବୁଠୁ ବଡ଼ ବିପଦ। ଦୁଇ ପ୍ରକାର ଆଶଙ୍କା କରାଯାଉଛି। ସାମାଜିକ କାର୍ଯ୍ୟକର୍ତ୍ତା ଅହସ୍ପଦ ଆୟୁବ ମିର୍ଜା କୁହନ୍ତି, ପାକିସ୍ତାନ ଅନ୍ତିମ ପରିସ୍ଥିତିରେ ନିଜର ପରମାଣୁ ଅସ୍ତ୍ର ବିକିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ଏହା କିଛି ଅର୍ଥ ଯୋଗାଡ଼ କରିପାରିବ। ଅନ୍ୟପକ୍ଷରେ ଯଦି ପାକିସ୍ତାନରେ ଅରାଜକତା ବଢ଼େ, ତେବେ ପରମାଣୁ ଅସ୍ତ୍ର ଆତଙ୍କବାଦୀଙ୍କ ହାତରେ ଲାଗିପାରେ। ଏହାଦ୍ୱାରା ସବୁଠାରୁ ଅଧିକ ବିପଦ ଭାରତ, ଆମେରିକା ଏବଂ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକୁ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।